ମୋ ନାଁ ହେଉଛି କୁରେଶ ମହାରଣା। ମୁଁ ଖଲିଗଟ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଅଛି, ଅତିଥି ଅଧ୍ୟାପକ। ମୁଁ ହଁ ଆଜିର ପବିତ୍ର ପାବର ମୁହୂର୍ତ୍ତରେ ଆମେ ବିଶେଷ ଭାବେ ଦେଖିପାରିବା ପ୍ରତ୍ୟେକ ପୁରପଲ୍ଲୀରେ ନବରାତ୍ରି ମା ଦଶଭୁଜାଙ୍କର ପୂଜା ଚାଲିଛି। ଠିକ୍ ସେହିଭଳି ଆମ ଚିକିଟିର ଜଣେ ଆରାଧ୍ୟ ଦେବୀ ହେଉଛନ୍ତି ରାଜାଙ୍କର, ଏବଂ ଆମ ଚିକିଟିବାସୀମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ବାଳକୁମାରୀ, ଯିଏକି ପର୍ବତ ଉପରେ ବସି ସମସ୍ତ ଭକ୍ତଙ୍କର ଦୁଃଖ ଗୁହାରିକୁ ଶୁଣୁଛନ୍ତି ବୋଲି ସମସ୍ତଙ୍କ ଆଶା ଓ ବିଶ୍ୱାସ। ଆଉ ସେ ଆଶା ଓ ବିଶ୍ୱାସ ରଖି ଅନେକ ଲୋକମାନେ 1352 ପାହାଚ ଚଢ଼ି ଏ ଉପରକୁ ଆସିଥାନ୍ତି, ଆଉ ସମସ୍ତଙ୍କ ଆଶା ଆକାଂକ୍ଷା ମା ପରିପୂରଣ କରନ୍ତି। ଆଉ ଯେଉଁମାନେ ଆଶା ଆକାଂକ୍ଷା ପରିପୂରଣ ହୁଏ ଯେଉଁମାନଙ୍କର, ସେମାନେ ଗୋଟେ ଗୋଟେ କୁକୁଡ଼ା ଛୁଆ ମଧ୍ୟ ଏଠି ଓଡ଼ାଇଥାନ୍ତି। ତେଣୁ ସେଇ ଆଶା ଓ ସେ ଆକାଂକ୍ଷା ରଖି ମାଙ୍କ ପାଖକୁ ସମସ୍ତେ ଭକ୍ତମାନେ ନିଜ ଦୁଃଖ ଓ ନିବେଦନକୁ ଜଣାଇବା ପାଇଁ ଏଠା ଆସିଛନ୍ତି। ମୁଁ ମଧ୍ୟ ସୁଦୂର ବ୍ରହ୍ମପୁର ସହରରୁ ଏଠି ଆଜି ପହଞ୍ଚିଛି, ଆଉ ସନ୍ଧ୍ୟା ସମୟରେ ମାଙ୍କ ଆଳତୀରେ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମାଙ୍କର ଆଳତୀ ରଚନ କରିବା ସହିତ ଏହାର ପ୍ରାକୃତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ମୁଁ ଜଣେ ସାହିତ୍ୟିକ, ମୋତେ ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟ କରୁଛି। ଆଉ ଏଠାର ସାହିତ୍ୟ ପରମ୍ପରା ଏବଂ ଏଠାର ସଂସ୍କୃତି ସମସ୍ତଙ୍କୁ ମହିମା ମଣ୍ଡିତ କରୁଛି, ଯାହାକି ଆମେ ଦେଖିପାରିବା। ଆଉ ଏଠାରେ ମଧ୍ୟ ମାଙ୍କର ଶକ୍ତି ଆରାଧନା ପରମ୍ପରାର ଏକ ନବ୍ୟ ନିଦର୍ଶନ ଆମେ ବିଶେଷ ଭାବେ ଦେଖିପାରିବା। ଏଠାରେ ମଧ୍ୟ ଅନେକ ପୂଜକମାନେ ଅଛନ୍ତି, ଯେଉଁମାନେ ମାଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ଅନୁସାରେ କରୁଛନ୍ତି। ପ୍ରତ୍ୟେକ ଦିନ ମାଙ୍କର ଆଳତୀ ହୁଏ, ସକାଳ ଆଳତୀ ହୁଏ, ସନ୍ଧ୍ୟା ଆଳତୀ ହୁଏ, ଆଉ ମାଙ୍କର ମଧ୍ୟ ଅନ୍ନଭୋଗ ମଧ୍ୟ ଏକ ଘଣ୍ଟା ସମୟରେ ହୁଏ। ପ୍ରତ୍ୟେକ ଭକ୍ତମାନେ ଏଠି ସୁଲଭ ମୂଲ୍ୟରେ ଅନେକ ପ୍ରସାଦ ଖାଇଯାଆନ୍ତି, ଆଉ ସମସ୍ତେ ଆତ୍ମତୃପ୍ତି ଅନୁଭବ କରନ୍ତି। ଏହା ହିଁ ମାନବ ଜୀବନ ପରମ କାମ୍ୟ। ଯେତେବେଳେ ଭକ୍ତଟିଏ ତା ଭଗବାନ ପାଖକୁ ଆସେ, ତା ମାଙ୍କ ପାଖକୁ ଆସେ, ଆଉ ଯେତେବେଳେ ଆତ୍ମତୃପ୍ତି ପାଇଯାଏ, ତାହା ଆଉ ତା ଜୀବନର ସମ୍ପତ୍ତି, ଆଉ କିଛି ନୁହେଁ। ତେଣୁ ଗୋଟିଏ କଥା ମୁଁ କହିବି, ଯାଦେବି ସର୍ବଭୂତେ ସୁ ମାତୃରୂପେଣ ସଂସ୍ଥିତ। ସବୁବେଳେ ମା ସନ୍ତାନର ଦୁଃଖ ଦୁର୍ଦ୍ଦଶାକୁ ଶୁଣି ଯାଇଛନ୍ତି, ଆଉ ଏହା ଆମ ଆଶା ଓ ଆକାଂକ୍ଷା ପରିପୂରଣ କରୁଛୁ। ଆଉ ଅନେକ ଭକ୍ତମାନେ ଏଠାକୁ ଆସୁଛନ୍ତି, ଆଉ ସମସ୍ତେ ଆଶା ଓ କାମନା ରଖି ଆସି ସମସ୍ତଙ୍କର ଆଶା ଓ କାମନାକୁ ଚରିତାର୍ଥତା କରୁଛନ୍ତି। ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ଆଉ ଆମେ ସବୁ ବରହମପୁର ଆସୁଛୁ ମାଆଙ୍କ ଦର୍ଶନ ଲାଗି। ବରହମପୁର ଏଇଠୁ 30 କିଲୋମିଟର ପାଖାପାଖି, ପ୍ରାୟତଃ ଏବେ 205 ପାହୁଚ ଚଢ଼ି ଆମେ ଏବେ ଆସିଲୁ ମାଆଙ୍କ ଦର୍ଶନ ଲାଗି। ଏବେ ସନ୍ଧ୍ୟାର ଆଳତୀଟା ସରିଲା ଜଷ୍ଟ, ଓ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଏଠି ନବରାତ୍ର ପୂଜାରେ ଟିକେ ବେଶୀ ଭିଡ଼ ହେଉଛି, ତ ମାଆଙ୍କ ଦର୍ଶନ ଲାଗି ଟିକେ ଦେଖିବା ପାଇଁ ଟିକେ ବେଶୀ ଖୁସି ଲାଗୁଛି। ଆମେ ସବୁ ସାଙ୍ଗସାଥି ବୁଲାବୁଲି କରିବା ପାଇଁ ବୋଲି ବରହମପୁରରୁ ଆସୁଛୁ। ହଁ ଦର୍ଶନ କଲୁ, ହଁ ଦର୍ଶନ ବହୁତ ଭଲ ଲାଗିଲା। ଆଳତୀ ମଧ୍ୟ ହେଇଥିଲା ସନ୍ଧ୍ୟା 6:30, ବହୁତ ଭଲ ଲାଗିଲା। ଆଳତୀ କଲୁ ମାଆଙ୍କର।